ନମସ୍କାର। ଆଜି ଆମେ ଏକ ବେଶ କୌତୂହଳପୂର୍ଣ୍ଣ କମ୍ପ୍ୟୁଟର ଜିନିଷ ବିଷୟରେ କଥା ହେବା। ଏକ ଲେଖା ଅଛି ଟ୍ରାକ୍ ବଲ୍, କର୍ସର ନିୟନ୍ତ୍ରଣର ଏକ ଉପକରଣ। ତ ସେଇ ଟ୍ରାକ୍ ବଲ୍ ବିଷୟରେ। ଆଜ୍ଞା, ଟ୍ରାକ୍ ବଲ୍। ହୁଏତ କେହି କେହି ଦେଖିଥିବେ, କିନ୍ତୁ ଏଇଟା ପ୍ରକୃତରେ କ'ଣ ଆଉ କେମିତି କାମ କରେ, ମାଉସ୍ ବଦଳରେ କାହିଁକି କେହି ଏହାକୁ ବାଛିବ, ସେଇଟା ଟିକେ ବୁଝିବା ଆଜି। ନିଶ୍ଚୟ। ତ ଦେଖନ୍ତୁ, ଟ୍ରାକ୍ ବଲ୍ ମୂଳତଃ ଗୋଟେ ଇନପୁଟ ଡିଭାଇସ୍। ହଁ, ମାଉସ୍ ପରି। ହଁ, ମାଉସ୍ ଭଳିଆ। କମ୍ପ୍ୟୁଟର ସ୍କ୍ରିନରେ କର୍ସରଟାକୁ ଚଳାଇବା ପାଇଁ ହିଁ ବ୍ୟବହାର ହୁଏ। କିନ୍ତୁ ମୁଖ୍ୟ ଫରକ ହେଲା, ମାଉସ୍କୁ ଆମେ ପୁରା ଘୁଞ୍ଚାଉ ନା? ହଁ, ପୁରା ଡେସ୍କ ଉପରେ। ହଁ, ହେଲେ ଟ୍ରାକ୍ ବଲ୍ଟା ନିଜେ ଗୋଟେ ଜାଗାରେ ସ୍ଥିର ହୋଇ ରହେ। ତାକୁ ଘୁଞ୍ଚେଇବା ଦରକାର ନାହିଁ। ଆଚ୍ଛା, ସେଟା ସ୍ଥିର ରହେ। ତାହେଲେ କର୍ସରଟା କେମିତି ଚାଲେ? ଏଇଠି ତ କଥା। ଏହାର ମୁଖ୍ୟ ଜିନିଷଟା ହେଲା ଗୋଟିଏ ବଲ୍। ବଲ୍? ହଁ, ଗୋଟେ ବଲ୍, ଯାହାକି ଗୋଟେ ଖୋଳ ଭିତରେ, ମାନେ ଏକ ସକେଟ ଭିତରେ ଥାଏ। ଆଉ ଯିଏ ବ୍ୟବହାର କରୁଛି, ସେ ନିଜ ଆଙ୍ଗୁଠିରେ ହଉ କି ବୁଢା ଆଙ୍ଗୁଠିରେ କିମ୍ବା ପୁରା ପାପୁଲିରେ ବି, ସେ ବଲ୍ଟାକୁ ଖାଲି ଘୁରାଏ। ଓହୋ, ମାନେ ଡିଭାଇସ୍ ସ୍ଥିର, ଖାଲି ବଲ୍ଟା ଘୁରୁଛି। ଏକଦମ ଠିକ୍, କେବଳ ବଲ୍ଟି ଘୁରିବ। ବୁଝିଲି। କିନ୍ତୁ କମ୍ପ୍ୟୁଟର କେମିତି ଜାଣିବ ଯେ ବଲ୍ ଘୁରିଲା ମାନେ କର୍ସରକୁ କୋଉଆଡ଼େ ନେବାକୁ ହବ? ଏଟା କେମିତି ହୁଏ? ହଁ, ଏଇଠି ଆସୁଛି ଟେକ୍ନୋଲୋଜି। ଭିତରେ ସେନ୍ସର ଥାଏ। ସେନ୍ସର? ଆଜ୍ଞା, ସାଧାରଣତଃ ଅପ୍ଟିକାଲ ସେନ୍ସର, ଯେମିତି ଆଜିକାଲି ଅପ୍ଟିକାଲ ମାଉସରେ ଥାଏ ନା? ହଁ। ସେମିତି। କିନ୍ତୁ ଏଠି ସେନ୍ସରଟା ବଲ୍ର ଗତିକୁ ଟ୍ରାକ୍ କରେ, ମାନେ ବଲ୍ଟା କୋଉ ଦିଗକୁ କେତେ ଜୋରରେ ଘୁରୁଛି। ସେଇ ହିସାବରେ ସେନ୍ସର ସୂଚନାଟା କମ୍ପ୍ୟୁଟରକୁ ପଠାଏ, ଆଉ କମ୍ପ୍ୟୁଟର ସେଇ ଡେଟାକୁ ନେଇକି ସ୍କ୍ରିନରେ କର୍ସରକୁ ସେମିତି ଚଲାଏ। ବାଃ, ଏ ତ ଶୁଣିବାକୁ ପୁରା ଗୋଟେ ଉଲ୍ଟା ମାଉସ୍ ପରି ଲାଗୁଛି। ମାନେ ମାଉସ୍ରେ ଆମେ ମାଉସ୍ ଘୁଞ୍ଚାଉ, ସେନ୍ସର ତଳେ ଥାଏ। ଏଠି ସେନ୍ସର ଭିତରେ ଆଉ ଆମେ ବଲ୍ଟା ଘୋରାଉଛେ। ହଁ, କିଛି ମାତ୍ରାରେ ସେମିତି କହିପାରିବେ। ମୁଁ ଦେଖିଛି କିଛି ଟ୍ରାକ୍ ବଲ୍ରେ ବଲ୍ଟା ବେଶ ବଡ଼ ହେଇକି ଉପରେ ଥାଏ, ଆଉ କିଛିରେ ସାନ ହେଇକି ସାଇଡ୍ରେ ବୁଢ଼ା ଆଙ୍ଗୁଠି ପାଖରେ ଥାଏ। ଏମିତି ଅଲଗା ଅଲଗା କାହିଁକି? କିଛି କାରଣ ଅଛି କି? ହଁ, ନିଶ୍ଚୟ କାରଣ ଅଛି। ଏଇ ଡିଜାଇନର ପାର୍ଥକ୍ୟ ମୁଖ୍ୟତଃ ବ୍ୟବହାରକାରୀଙ୍କ ସୁବିଧା ଆଉ ପସନ୍ଦ ଉପରେ ନିର୍ଭର କରେ। ଯେଉଁଥିରେ ବଲ୍ଟା ଉପରେ ଥାଏ, ବଡ଼ ହେଇକି, ସେଥିରେ ସାଧାରଣତଃ ଆଙ୍ଗୁଠି କିମ୍ବା ପାପୁଲି ବ୍ୟବହାର କରାଯାଏ, ଆଉ କୁହାଯାଏ ଯେ ଏଇଟା ଅଧିକ ସଠିକତା ଦିଏ, ମାନେ ପ୍ରିସିଜନ। ଆଚ୍ଛା, ଯେମିତି ଗ୍ରାଫିକ୍ସ ଡିଜାଇନ କାମ ପାଇଁ। ହଁ, ବିଶେଷ କରି ସେମିତି କାମ ପାଇଁ। ଆଉ ଯେଉଁଥିରେ ବଲ୍ଟା ସାଇଡ୍ରେ ଥାଏ, ତାକୁ ବୁଢ଼ା ଆଙ୍ଗୁଠିରେ ଚଲାଯାଏ। କିଛି ଲୋକଙ୍କୁ ସେଇଟା ଅଧିକା ଆରାମ ଲାଗେ, ମାନେ ଦୀର୍ଘ ସମୟ ବ୍ୟବହାର ପାଇଁ। ତାହେଲେ ଏର୍ଗୋନୋମିକ୍ସ, ମାନେ ଆମ ଶରୀର ପାଇଁ ଆରାମଦାୟକ ହେବା, ଏଇଟା ଗୋଟେ ମୁଖ୍ୟ କାରଣ ନା? ମାଉସ୍ ତୁଳନାରେ ଏହାର ଆଉ କ'ଣ ସୁବିଧା ଅଛି? ନିଶ୍ଚିତ ଭାବରେ ଏର୍ଗୋନୋମିକ୍ସ ଗୋଟେ ବହୁତ ବଡ଼ ସୁବିଧା। କାରଣ ଦେଖନ୍ତୁ, ମାଉସ୍ ବ୍ୟବହାର କଲେ ପୁରା ହାତ, କହୁଣି, କାନ୍ଧ ଏସବୁକୁ ବାରମ୍ବାର ଘୁଞ୍ଚେଇବାକୁ ପଡ଼େ। ହଁ, ସେଇଟା ତ ହୁଏ। ହେଲେ ଟ୍ରାକବଲ୍ରେ ଖାଲି ଆଙ୍ଗୁଠି କି ବୁଢ଼ା ଆଙ୍ଗୁଠି ଚଲେଇଲେ ହେଲା। ତେଣୁ କଞ୍ଚଟି ଆଉ ବାହୁ ଉପରେ ଚାପ ବହୁତ କମ୍ ପଡ଼େ। ଆଉ ଗୋଟେ ବଡ଼ ସୁବିଧା ହେଲା ଜାଗା। ଯଦି କାହାର ଡେସ୍କରେ ବେଶୀ ଜାଗା ନାହିଁ, ହଁ, ଛୋଟ ଜାଗା। ହଁ, ତାଙ୍କ ପାଇଁ ତ ଏଇଟା ବହୁତ ଭଲ, କାରଣ ଟ୍ରାକବଲ୍କୁ ତ ଘୁଞ୍ଚେଇବାକୁ ପଡ଼ୁନି। ସେ ଯୋଉଠି ଅଛି ସେଇଠି ରହିବ। ବୁଝିଲି। କିନ୍ତୁ ମାନେ ଏଟା ବ୍ୟବହାର କରିବା ଶିଖିବା କେତେ ସହଜ? ମୁଁ ଯେମିତି ଶୁଣିଛି, କିଛି ଲୋକଙ୍କୁ ଅଭ୍ୟାସ କରିବାକୁ ଟିକେ ସମୟ ଲାଗେ ବୋଧେ। ହଁ, ସେ କଥା ବି ସତ। ଯେଉଁମାନେ ପୁରା ମାଉସ୍ରେ ଅଭ୍ୟସ୍ତ, ତାଙ୍କୁ ହଠାତ୍ ଟ୍ରାକବଲ୍କୁ ଆସିଲେ ପ୍ରଥମେ ପ୍ରଥମେ ସେ ହିଁ ସ୍ପିଡ୍ ଆଉ ସଠିକତା ଆଣିବାକୁ ଟିକେ ଅସୁବିଧା ହୁଏ। ହଁ, ହାତ ବସି ନଥାଏ। ହଁ, ଏକଦମ। ଗୋଟେ ଲର୍ଣ୍ଣିଂ କର୍ଭ ଅଛି କହିପାରିବେ। କିନ୍ତୁ ଥରେ ଅଭ୍ୟାସ ହୋଇଗଲେ ମୁଁ ଦେଖିଛି ଅନେକ ଲୋକ ଏହାକୁ ହିଁ ବେଶୀ ପସନ୍ଦ କରନ୍ତି। ତାଙ୍କୁ ଏଇଟା ବେଶୀ ଆରାମ ବି ଲାଗେ ଆଉ କାମ ବି ଶୀଘ୍ର ହୁଏ ବୋଲି କହନ୍ତି। ବିଶେଷ କରି ଯେଉଁମାନେ ବହୁତ ସମୟ କମ୍ପ୍ୟୁଟର ଆଗରେ ବସନ୍ତି। ବୁଝିଗଲି। ତେବେ ମୋଟାମୋଟି କଥା ହେଲା, ଟ୍ରାକ୍ ବଲ୍ ଗୋଟେ ଜାଗାରେ ରହେ, ବଲ୍ ଘୁରାଇ କର୍ସର ଚାଲେ। ଏର୍ଗୋନୋମିକ୍ସ ଆଉ ଜାଗା କମ୍ ଲାଗିବା ଏହାର ବଡ଼ ସୁବିଧା। କିନ୍ତୁ ହଁ, ଟିକେ ଶିଖିବାକୁ ପଡ଼ିବ। ହଁ, ସଂକ୍ଷେପରେ ସେଇଆ। ଏହା ମାନେ କର୍ସର ନିୟନ୍ତ୍ରଣ ପାଇଁ ଗୋଟେ ଅଲଗା ବାଟ। ଆମେ ଆମ ଶରୀରର ଗୋଟେ ଛୋଟ ଅଂଶକୁ ଚଳେଇକି, ମାନେ ବଲ୍ଟାକୁ ଘୁରେଇକି ଡିଜିଟାଲ କମାଣ୍ଡ ଦଉଛି, ଆଉ ସେନ୍ସର ସେଇ ଗତିକୁ ଧରି କାମ କରୁଛି। ଏଇଟା ପ୍ରକୃତରେ ଗୋଟେ, କେମିତି କହିବି, ଚିନ୍ତା କରିବା ଭଳି କଥା। ଗୋଟେ ବାସ୍ତବ ଭୌତିକ ବଲ୍କୁ ଆମେ ଆଙ୍ଗୁଠିରେ ଘୁରାଉଛେ, ଆଉ ସେଇଟା ସିଧା ସ୍କ୍ରିନ୍ ଉପରେ କର୍ସର ଚଲେଇ ଦେଉଛି। ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଏଇ ଯୋଉ ସ୍ପର୍ଶ କରିବାର ଅନୁଭୂତି, ମାନେ ଗୋଟେ ପ୍ରକୃତ ବଲ୍କୁ ଛୁଇଁବା, ତାକୁ ନିୟନ୍ତ୍ରଣ କରିବା, ଏଇ ଟାକ୍ଟାଇଲ୍ ଫିଲ୍ଟା ଆଜିକାଲିର ଟଚ୍ ସ୍କ୍ରିନ୍ କିମ୍ବା ଆଗକୁ ଆସିବାକୁ ଥିବା ଯେମିତି ହାତ ହଲାଇ କଣ୍ଟ୍ରୋଲ କରିବା, ଜେସ୍ଚର କଣ୍ଟ୍ରୋଲ, ସେସବୁଠୁ କେତେ ଅଲଗା? ଭଲ ପ୍ରଶ୍ନ। ଏଇ ଯୋଉ ଭୌତିକ ସଂଯୋଗ ଏଇ ବଲ୍ଟା ସହିତ, ଏହାର କ'ଣ କିଛି ଅଲଗା ମୂଲ୍ୟ ଅଛି ଯାହାକି ପୁରାପୁରି ଡିଜିଟାଲ ଇଣ୍ଟରଫେସ୍ରେ ମିଳେନି? କ'ଣ ହଜି ଯାଇପାରେ ସେଠି? ଏଇଟା ନିଶ୍ଚୟ ଗୋଟେ ଭାବିବା କଥା। ନିଶ୍ଚୟ। ବହୁତ ବଢ଼ିଆ ଆଲୋଚନା ହେଲା। ଏହି ସୂଚନା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ। ଆଶା କରୁଛୁ ଆମର ଶ୍ରୋତାମାନଙ୍କୁ ଟ୍ରାକେବୁଲ୍ ବିଷୟରେ ଏହି ବିଶ୍ଳେଷଣ ନିଶ୍ଚୟ କିଛି ନୂଆ ଜାଣିବାରେ ସାହାଯ୍ୟ କରିଥିବ।